ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ବିଶ୍ୱ ବ୍ୟୁଟି ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ତ ବହୁତ ଭଲରେ ଅଛି। ତ ଆଜି ଦିନଟି ଆରମ୍ଭ ହୋଇଥିଲା ଗରମା ଗରମ ଗୋଟେ କପ୍ ଚାହାରୁ। ତ ଦିନଟି ବହୁତ ହି ଭଲରେ କଟିଲା। କେମିତି କ'ଣ କଟିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଠି ମୋ ବଡ଼ ଭଉଣୀ ସାଙ୍ଗ ମିନୁ ଦେଇ ଆସିଥିଲା, ତ ଦେଖିକି ବହୁତ ଖୁସି ଲାଗିଲା ବହୁତ ଦିନ ପରେ। ବନେଇ ସାରିଲା ପରେ ମୁଁ ମୋର ଏଇଠି ରେଡ଼ି ହେଇକି ପଳେଇ ଆସିଲି, କାହିଁକିନା ଆମକୁ ଦୁଇ ଜଣଙ୍କୁ କଳସ ଯାତ୍ରାରେ ଯିବାର ଥିଲା। ତ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି ମୁଁ ରେଡ଼ି ହେବା ପାଇଁ। ମୁଁ ତ ରେଡ଼ି ହେଇଯାଇଥିଲି। ଏପଟେ ଭଉଣୀ, ମାନେ ବଡ଼ ଭଉଣୀ ଦେଇ, ସେ ରେଡ଼ି ହେଉଥିଲା, ହେଉଥିଲା। ତ ମୁଁ ରେଡ଼ି ହେଇସାରିଥିଲି। ମୁଁ ଏଠି ଚାରିଟା ଫଟୋ ବି ନେଇଯାଇଥିଲି। ଫଟୋ ନେଲା ପରେ ମୁଁ ମୋର ଆଣିକି ଖାଇ ଦେଇଥିଲି ପିଠା ଭଜା, କାହିଁକିନା ଆମକୁ ବହୁତ ଲେଟ୍ ହେଇଯିବ ଆସିବା ପାଇଁ। ତ ସେଥିପାଇଁ ମୁଁ ଖାଇ ଦେଇଥିଲି। ଦେଇକୁ ବି ନେଇକି ଦେଇ ଦେଇଥିଲି, ସେ ବି ଖାଇ ଦେଇଥିଲା। ତ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ମନ୍ଦିରକୁ। ସେଠୁ ବି କଳସ ଯାତ୍ରା ଷ୍ଟାର୍ଟ ହେଇସାରିଥିଲା। ତ ଆମେ ଯାଇକି ନେଇଗଲୁ କଳସ। ଆଉ ସେଠି ନେଲା ପରେ ଆମେ ଫାଷ୍ଟରେ ରହିଯାଇଥିଲୁ। ତ ଏଇଠି ଦେଖିପାରୁଥିବେ, ଆମେ ଦୁଇ ଭଉଣୀ ଆଗରେ ଅଛୁ। ସବୁ ଏମିତି ବହୁତ ହି ଧୁମଧାମରେ ସେଲିବ୍ରେଟ୍ ହେଇଥିଲା। ତ କଳସ ଯାତ୍ରାଟା ବହୁତ ହି ସୁନ୍ଦର, ଏବର୍ଷ ବାଜା ଆସିଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ସେଠି ଯାଇ ପହଞ୍ଚିଲା ପରେ ନଈରେ ଆମେ ଦୁଇ ଚାରିଟା ଫଟୋ ଉଠେଇ ଦେଇଥିଲୁ। ତ ସେପଟେ ପୂଜାପୂଜି ବି ସରିଯାଇଥିଲା। ପୂଜାପୂଜି ସରିଲା ପରେ ଆସିକି ଆମେ ମନ୍ଦିରରେ ଭୋଜି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରୁ ହିଁ ପହଞ୍ଚି ସାରିଥିଲୁ, ଆପଣମାନେ ଦେଖିପାରୁଥିବେ। ତ ସେଇଠି ଦେଇ ତାର ଶାଢ଼ୀ ଚେଞ୍ଜ କରୁଥିଲା। ତ ମୁଁ ବି ଚେଞ୍ଜ କରିବା ପୂର୍ବରୁ ମୋ ଦୁଇ ଧନଙ୍କ ସହିତ, ସୋନୁ ସହିତ, ଗୁନୁ ସହିତ ଦୁଇ ଚାରିଟା ଫଟୋ ନେଇଯାଇଥିଲି। ତ ଏଇଠି ଦେଖିପାରୁଥିବେ, ଦୁଇ ଧନ ମୋର କେମିତି ବଢ଼ିଆ ସେ ପୋଜ୍ ଦେଇକି ଫଟୋ ଉଠେଇଛନ୍ତି। ମୁଁ ବି ବହୁତ ଭଲ ଲାଗିଲା ଫଟୋ ଉଠେଇକି। ଫଟୋ ଉଠେଇ ସାରିଲା ପରେ ମୁଁ ବି ଚେଞ୍ଜ କରିକି ପଳେଇ ଆସିଥିଲି। ଆସିଲା ପରେ ଏଇଠି ଦେଇ, ମୁଁ ଆଉ ମୋ ଆଈ ଆସିଥିଲା ଯେହେତୁ ଘରକୁ, ତ ଆମେ ଦୁଇ ଭଉଣୀ ମିଶିକି ତା ସହିତ ଟିକେ ମଜାମସ୍ତି କଲୁ, କଥାବାର୍ତ୍ତା ହେଲୁ। ବହୁତ ହି ଭଲ ଲାଗୁଥିଲା। ସମସ୍ତେ ଏଇଠି ଗଡ଼ପଡ଼ ହେଉଥିଲୁ। ଗଡ଼ପଡ଼ ହେଲା ପରେ ମୋ ଝିଅ ବି ଏଇଠି ପଳେଇ ଆସିଲା। ତ ଭଲ ଲାଗିଲା, ଯେହେତୁ ତ ଏତେ ଦିନ ପରେ ଦେଖା ହେଲା ଆଈ ସହିତ। ତ ଶୋଇପଡ଼ିଥିଲୁ ଟିକେ ଟିକେ। ଶୋଇକି ଉଠିଲା ପରେ ଦେଖିପାରୁଥିବେ, ମୁଁ ନିଦ ଭାଙ୍ଗିଲା ପରେ ଶୋଇ ଦେଖିଲା ବେଳକୁ ଛାତ ଉପରେ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ହେଲା ପରେ ଏଇ ପାଗରେ ଟିକେ ଇଚ୍ଛା ହେଉଥିଲା ଚାହା ପିଇବା ପାଇଁ। ତ ତଳକୁ ଆସି ଦେଖିଲା ବେଳକୁ ବାପା, ମା ସମସ୍ତେ ଚାହା ପିଉଥିଲେ। ତ ଅଲରେଡ଼ି ଚାହା ବି ବନେଇକି ସାରିଥିଲା ସାନ ଭଉଣୀ। ତ ମୁଁ ବି ଯାଇକି ଟିକେ ଗରମା ଗରମ ଚାହା ପିଇଦେଲି। ତ ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ଏଭଳିଆ ପାଗକୁ ଗରମା ଗରମ ଚାହା ହିଁ ଦରକାର ଥିଲା। ତ ଚାହା ପିଇ ସାରିଲା ପରେ ଏଇଠି ଟିକେ ସନ୍ଧ୍ୟାବେଳ ପାଇଁ ଯେଉଁମାନେ ପିଆଜ ଖାଉଛନ୍ତି, ଆମେ ତ ଦୁଇ ଭଉଣୀ ପିଆଜ ଖାଇବୁନି, କଳସ ନେଇକି ଯାଇଥିଲୁ, ତ ଯେଉଁମାନେ ପିଆଜ ଖାଇବେ ତାଙ୍କ ପାଇଁକା ଟିକେ ପିଆଜ ଜାରିକି ପିଆଜ ପିଠା ବନେଇ ଦେଇଥିଲି। ଆଉ ଆମ ଦୁଇ ଜଣଙ୍କ ପାଇଁ ଟିକେ ସାଧା ପିଠା ବନେଇ ଦେଇଥିଲି। ତ ବନେଇ ସାରିଲା ପରେ ଆମେ ସମସ୍ତେ ଟିକେ ଟିକେ ନେଇ ଖାଇ ଦେଇଥିଲୁ। ଏଇଠି ଦେଇ ଦେଇଥିଲି ମୋ ଦିର ଶାଶୁ ଆସିଥିଲେ ତାଙ୍କୁ, ବାପାଙ୍କୁ। ତ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲେ। ତ ମୁଁ ବି ଏପଟେ ବନେଇବା ଚାଲିଥିଲା ମୋର। ଏପଟେ ବାପାଙ୍କୁ ଆଣି ଦେଇଥିଲି, ବାପା ବି ଖାଉଥିଲେ। ତ ଆମର ସାଧା ପିଠା ବନେଇଦେଲି। ଏପଟେ ଆଳୁ କଷା ପାଇଁ ରେଡ଼ି କରୁଥିଲି, ଯେହେତୁ ପିଠାଟା ହେବ, ଆଳୁଦମ ସହିତ ନ ଖାଇଲେ କ'ଣ ମଜା ଆସିବ କି? ତ ବିନା ପିଆଜ ରସୁଣରେ ବନେଇଥିଲି ଆଳୁଦମଟା। ମୁଁ ଏପଟେ ଆଳୁ ଛଡ଼େଇଦେଲା, ମୁଁ ଆଳୁ କାଟିକି ଏଠି କଷି ଦେଉଥିଲି ଆଳୁଟା। ଯେହେତୁ ଆମକୁ ସନ୍ଧ୍ୟାବେଳେ ଯିବାର ଥିଲା, ମନ୍ଦିରକୁ ଯିବାର ଥିଲା। ମନ୍ଦିରକୁ ଆଜି ଇରା ମହାନ୍ତି, ମାନେ ଗୋଟେ ଭଲ ଗାୟିକା, କଳାକାର ଆସିବାର ଥିଲା। ତ ସେ ସେଇଠିକି ଯିବାର ଥିଲା। ତ ଆମେ ସବୁ କାମ ସାରି ଦେଇଥିଲୁ। ରୋଷେଇବାସ ସାରିକି ଆସିଲେ ଖାଲି ଖାଇବୁ ଯାହା ଆଉ ରେଡ଼ି ହେଇଯାଇଥିଲୁ। ତ ସମସ୍ତେ ପଳେଇ ଆସିଥିଲୁ। ଆସିଲା ପରେ ଏଇଠି ତାଙ୍କର ଆରମ୍ଭ ହୋଇଯାଇଥିଲା। ତ ଆମେ ଦେଖିଲୁ। ଦେଖିଲା ପରେ କେତେ ବର୍ଷା ହେଲା। ବର୍ଷା ହେଲାଠୁ ତ ସମସ୍ତେ ଉଠିକି ପଳେଇଲେ। ତ ସେଠି ବି ବନ୍ଦ ହେଇଯାଇଥିଲା କାର୍ଯ୍ୟକ୍ରମ। ତ ସମସ୍ତେ ପଳେଇଲେ। ତ ମୁଁ ବି ଫାଇନାଲି ପହଞ୍ଚି ଆସିଥିଲି, ଘରକୁ ପଳେଇ ଆସିଥିଲି। ଦେଖିପାରୁଥିବେ, କେତେ ସାରା ଓଦା ହେଇଯାଇଛି। ତ ଆସିଲା ପରେ ଏଇଠି ପିଠା ପିଠା ଆଉ ଆଳୁଦମ ଯାହା ବି ବନେଇଥିଲି, ଭଜା ଭଜି ସବୁ ସମସ୍ତଙ୍କୁ ବାଢ଼ିକି ଦେଇଥିଲି। ଜଣ ଜଣ କରି ଖାଇ ଦେଇଥିଲୁ। ତାପରେ ଅଧା ଖାଇଲା ପରେ ଲାଇନ୍ ବି ପଳେଇଥିଲା। ତ ଆମେ ଟିକେ ରହିଗଲୁ। ଲାଇନ୍ ଆସିଲା ପରେ ସମସ୍ତେ ମିଳିମିଶି ଖାଇଲୁ। ମାମା, ମୁଁ, ଭଉଣୀ, ସେମାନେ ବି ଖାଇନଥିଲୁ, ଲାଷ୍ଟକୁ ଖାଇଲୁ। ବାପା ବି ଚାଟ୍ ଟିକେ ନେଇ ଆସିଥିଲେ ସେଇଠୁ। ତ ମିଶିକିନା ଏଇଠୁ ଖାଇଲୁ, ବହୁତ ହି ମଜା ଆସିଲା। ଯେହେତୁ ଏତେ ଦିନ ପରେ ସମସ୍ତେ ଏକାଠି ହେଇଛୁ, ତ ବହୁତ ଭଲ ଲାଗିଲା। ତ ଏଇଠି ସମସ୍ତେ ଶୋଇବା ପାଇଁ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।